ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଓ ଲମ୍ବା ଚନ୍ଦ୍ରଗ୍ରହଣ ଆଜି ହେବାର ଅଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଅଟେ। 27 ଜୁଲାଇ 2018 ମାନେ ଆଜି ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଲମ୍ବା ଗ୍ରହଣ ଲାଗିବ। ଏହାର ଅବଧି 6 ଘଣ୍ଟା 14 ମିନିଟ୍ ରହିବ। ଏଥିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସ୍ଥିତି 103 ମିନିଟ୍ ପର୍ଯ୍ୟନ୍ତ ରହିବ। ଭାରତରେ ଏହି ଚନ୍ଦ୍ରଗ୍ରହଣ ପ୍ରାୟତଃ ରାତି 11:55ରୁ ସ୍ପର୍ଶ କରି 3:54ରେ ପୂର୍ଣ୍ଣ ହେବ। ଏହି ସମୟ ମଧ୍ୟରେ ଯଦି ଆପଣ ଗୋଟିଏ ସହଜ ଉପାୟ କରିବେ ତେବେ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ଆପଣଙ୍କ ଘରେ ଧନର ବର୍ଷା ହେବ। ଆଜି ପୂର୍ଣ୍ଣମୀ, ଆଜି ରାତିରେ ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସମସ୍ତ ନକାରାତ୍ମକ ଶକ୍ତି ଜାଗ୍ରତ ହୋଇଯିବେ। ଆପଣମାନେ ଜାଣିଥିବେ ଆମ ଘରେ କିଛି ବି ସମସ୍ୟା ହେଉ, ଯେମିତିକି ଆର୍ଥିକ ସମସ୍ୟା, ମାନସିକ ସମସ୍ୟା ବା ଶାରୀରିକ ସମସ୍ୟା, ଏହାସବୁ କେବଳ ଆମ ଘରେ ଥିବା ନକାରାତ୍ମକ ଶକ୍ତି ଯୋଗୁଁ ହିଁ ହୋଇଥାଏ। ଯଦି ଘରେ ନକାରାତ୍ମକ ଶକ୍ତିର ବାସ ହୋଇଯାଏ ତେବେ ଆମେ ଦରିଦ୍ର ହେବା ଥୟ। କିନ୍ତୁ ଆଜି ଭଳି ଦିନରେ ଆମେ ଆମ ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ବାହାରକୁ କାଢ଼ିପାରିବା। ଏଥିପାଇଁ ଆପଣଙ୍କୁ ଏକ ସହଜ ଉପାୟ କରିବାକୁ ହେବ। ଆପଣଙ୍କୁ ଆଜି ରାତିରେ ନିଜ ମୁଣ୍ଡ ପାଖରେ ଗୋଟିଏ ଜଳପୂର୍ଣ୍ଣ ପାତ୍ର ରଖି ଶୋଇବାକୁ ହେବ। ଜଳପୂର୍ଣ୍ଣ ପାତ୍ରଟି ପିତ୍ତଳରେ ହେବା ଆବଶ୍ୟକ। ପିତ୍ତଳ ପାତ୍ରରେ ନିଜ ମୁଣ୍ଡ ପାଖରେ ଜଳ ରଖି ଶୋଇବା ଦ୍ୱାରା ଏହା ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା ସେହି ଜଳପୂର୍ଣ୍ଣ ପାତ୍ର ଆଡ଼କୁ ଆକର୍ଷିତ କରି ଟାଣି ନେବ। ସକାଳୁ ଆପଣ ଉଠି ଅଧୁଆ ମୁହଁରେ ସେହି ଜଳକୁ ନେଇ ଆପଣଙ୍କ ଘର ବାହାରକୁ ଫିଙ୍ଗି ଦେବାକୁ ହେବ। ବାସ୍ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଘରର ସମସ୍ତ ସମସ୍ୟା ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଧନ ଏବଂ ସଫଳତାର ମାର୍ଗ ଖୋଲିଯିବ। କାରଣ ଏହି ଉପାୟ ଦ୍ୱାରା ଆପଣଙ୍କ ଘରେ ସମସ୍ତ ନକାରାତ୍ମକ ଉର୍ଜା ଶେଷ ହୋଇ ସକାରାତ୍ମକତାରେ ଭରିଯିବ। ଆଜି ଭଳି ଦିନକୁ ଭୁଲରେ ବି ଛାଡ଼ନ୍ତୁ ନାହିଁ, କାରଣ 104 ବର୍ଷ ପରେ ଆଜି ସେହି ସମୟ ଆସିଛି ଯାହା ଆପଣଙ୍କ ଭାଗ୍ୟ ବଦଳିଦେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।